ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜଳଦା ପଞ୍ଚାୟତ ଅଧୀନସ୍ଥ ଦେଉଳି ଗ୍ରାମରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ଚାଲୁଥିବା ସମୟରେ ଏ କାମରେ ବ୍ୟାପକ ଅନିୟମିତତା ସହିତ ନିମ୍ନମାନର କାର୍ଯ୍ୟ ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆଜି ଭୋର ସକାଳୁ କାମ ଚାଲିଥିବା ସମୟରେ ହଠାତ୍ ଖସିଯାଇ କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାରୁ ଗ୍ରାମବାସୀ ସେଠାରେ ଏକଜୁଟ ହୋଇଥିଲେ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଏହା ସମସ୍ୟା ପାଇଁ କାମ କରୁଥିବା ସଂସ୍ଥାର ଅଧିକାରୀଙ୍କୁ ଆସିବାକୁ କହିଥିଲେ ମଧ୍ୟ ମାତ୍ର କେହି ଆସିନଥିଲେ। ଗ୍ରାମବାସୀ କହିବା ମୁତାବକ ଏହି କାମ ବାବଦକୁ ସୂଚନା ଅଧିକାରୀ ଆଇନ ଉଲ୍ଲଂଘନ କରି କାର୍ଯ୍ୟାଦେଶ ଏବଂ କାର୍ଯ୍ୟରତ ବିବରଣୀ ନିମିତ୍ତ ସୂଚନା ଫଳକ ଲାଗିନାହିଁ ଏବଂ ବାଲି ଫିଲିଂ କରିବା ବଦଳରେ ମାଟି ଫିଲିଂ କରାଯାଉଥିଲା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ମାତ୍ର କାର୍ଯ୍ୟ କରୁଥିବା ସଂସ୍ଥା ଗ୍ରାମବାସୀଙ୍କ କଥାକୁ ଭ୍ରୁକ୍ଷେପ ନକରି ମନ ମୁତାବକ କାର୍ଯ୍ୟ କରିଥିଲା, ଯାହାର ଫଳସ୍ୱରୂପ ଆଜି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ମୟୂରଭଞ୍ଜରୁ ରାଜଗୁପ୍ତଙ୍କ ରିପୋର୍ଟ, ସମୟ ଲାଇଭ।